ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି 17 ଜିଲ୍ଲାରେ ପ୍ରବଳ ବର୍ଷିବ 8 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରାଜ୍ୟରେ 24 ଘଣ୍ଟାରେ 649 ପଜିଟିଭ ଖୋର୍ଦ୍ଧାରୁ ସର୍ବାଧିକ 235 କ୍ୱାରେଣ୍ଟାଇନ୍ରୁ 381 ଏବଂ ଲୋକାଲ୍ କେଲ୍ 268 18 ବର୍ଷରୁ କମ୍ ସଂକ୍ରମିତଙ୍କ ସଂଖ୍ୟା 103 ପୁଣି 6 ଜୀବନ ନେଲା ମହାମାରୀ ମୁହାଁମୁହିଁ ଧକ୍କା ହେବା ପରେ ଘରକୁ ମାଡ଼ିଗଲା ଦୁଇ ଟ୍ରକ୍ ବ୍ରହ୍ମପୁର ଲାଞ୍ଚିଆ ଗାଁରେ ଦୁର୍ଘଟଣା ଦୁଇ ଡ୍ରାଇଭର ଗୁରୁତର ଅଳ୍ପକେ ବର୍ତ୍ତିଲେ ଲୋକେ କ୍ଷତିପୂରଣ ଦାବିରେ ବ୍ରହ୍ମପୁର ଦିଗ ପହଣ୍ଡି ମୁଖ୍ୟ ରାସ୍ତା ଅବରୋଧ ଆଜି ସାରା ଦେଶରେ ହେବ ନିଟ୍ ୟୁଜି ପରୀକ୍ଷା କୋଭିଡ୍ ଗାଇଡ୍ଲାଇନ୍ ମଧ୍ୟରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା 3862 କେନ୍ଦ୍ରରେ ପରୀକ୍ଷା ଦେବେ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଇସ୍ତଫା ଦେଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ କାରଣ ଅସ୍ପଷ୍ଟ ପ୍ରେସ୍ ମିଟ୍ କରି କହିଲେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ସେପଟେ ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ ମୁଖ୍ୟମନ୍ତ୍ରୀ ରେସ୍ରେ ନୀତିନ ପଟେଲଙ୍କ ନାଁ ଆଗରେ ଥିବା ଚର୍ଚ୍ଚା ଶାନ୍ତି କମିଟିରେ ଅଶାନ୍ତିର ଝଡ଼ କିଛି ସଦସ୍ୟଙ୍କ ଇସ୍ତଫା ପରେ କମିଟି ଭାଙ୍ଗିବା ଦାବିରେ ଠେଲାପେଲା ଓଡ଼ିଆଙ୍କ ଭାବାବେଗ ବୁଝୁନଥିବା ଅଫିସରଙ୍କ ଉପରେ ବର୍ଷିଲେ ପୂଜା କମିଟି ସଦସ୍ୟ ନତମସ୍ତକ ବିଜେଡି ନେତା 16 ତାରିଖ ଭିତରେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ଏବଂ ବିଜୁ ସ୍ୱାସ୍ଥ୍ୟ ଗୁମର ଖୋଲିଯିବା ଭୟରେ ଅଫେନ୍ସିଭ ବିଜେଡି ଭାବମୂର୍ତ୍ତି ବଞ୍ଚାଇବାକୁ ବିଜେଡି ନେତାଙ୍କ ବିଭ୍ରାନ୍ତିକର ବୟାନ ଏବେ ଜନତା ପଚାରୁଛି ପ୍ରଶ୍ନ ଦୁଷ୍ମନ୍ତଙ୍କ ମା ସତ ନା ବିଜେଡି ନେତା